କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫ ସମସ୍ତଙ୍କୁ। ଆଉ ଆଜି ମୁଁ ଆସିଛି ଗୋଟେ ଗାଁରେ, ସେ ଗାଁ ନାଁ ହେଉଛି ରାଣୀ ଚଚରା। ମାନେ ବହୁତ ଦିନ ପରେ ଗାଁରେ ଆସିଲି, ବହୁତ ମଜା ବି ଲାଗୁଛି, ଖୁସି ଲାଗୁଛି ଏ ଗାଁରେ ଆସିବା ପାଇଁ। ଆଗରୁ ମଧ୍ୟ ବହୁତ ପ୍ଲାନିଂ କରିଥିଲି, କିନ୍ତୁ ବହୁତ ଦିନ ଅପେକ୍ଷା ପରେ ଆଜି ମୁଁ ଏ ଗାଁରେ ଆସିଛି। ଆଉ ବର୍ତ୍ତମାନ ଦେଖେଇବି ରାଣୀ ଚଚରାରେ କ'ଣ କ'ଣ ସବୁ ଅଛି। ଆଉ ଏଇଟା ହେଉଛି ରାଣୀ ଚଚରା ଗାଁର ଗୋଟେ ମନ୍ଦିର। ଏଠି ଆମର ବଜାର ହୁଏ, ବର୍ଷକୁ ଥରେ ହୁଏ ବଜାରଟା। ଆଉ ଆଜି ଏବେ ତ ବଜାର ହେଇନାହିଁ, ଆଗାମୀ ଦିନରେ ଆମର ଏପ୍ରିଲ ମାସ 9 ତାରିଖରେ ଅଛି ବଜାରଟା। ସେ ବଜାରରେ ନାଟ ମଧ୍ୟ ହେବ ହେଲା। ଆପଣ ଯଦି ସମୟ ମିଳୁଛି ତାହେଲେ ନିଶ୍ଚୟ ଆସନ୍ତୁ ନାଟ ଦେଖିବା ପାଇଁ। ଏଠି ପ୍ରାୟ ଦାମଗୁରୁ ନାଟ ମଧ୍ୟ କରନ୍ତି ଏଠି। ଆଉ ଏଇଟା ଗୋଟେ ପଥର ଜାଗାଟା ଏଇଟା। ଆଉ ସେପଟେ ଅଛି ସେ ଆଗରେ ଯେଉଁ ଏଠି ମହାରାଜା ମହାରାଣୀ ମାନେ ଥିଲେ। ଓ ସେଠି ମହାରାଜାଙ୍କର ପାଦ ଚିହ୍ନ ଏବଂ ମହାରାଣୀଙ୍କର ପାଦ ଚିହ୍ନ ମଧ୍ୟ ଅଛି। ସେଇଟା ଆପଣଙ୍କୁ ଦେଖେଇବି ଆଜି ହେଲା, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଥାନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ ଏଠି ଆମର ମହାରାଣୀଙ୍କର ପାଦ ଚିହ୍ନ ଅଛି ଦେଖନ୍ତୁ। ଆଉ କାଗର ଲୋକମାନେ କହିବା ଅନୁସାରେ, ଆମେ ତ କିଛି ଭଲସେ ଜାଣିନୁ, କିନ୍ତୁ ଲୋକମାନେ କହନ୍ତି ସେଇଟା ଗୋଟେ ମହାରାଣୀଙ୍କର ପାଦ ଚିହ୍ନ। ଦେଖନ୍ତୁ ଆପଣ କେବେ ଆସିଲେ ନିଶ୍ଚୟ ଆସିବେ ଦେଖିବେ ଏପଟେ। ଏଇଟା ଗୋଟେ ପଥର ଜାଗା ଅଛି, ଆଉ ପଥର ଏଇଟା ଗୋଟେ ମହାରାଣୀଙ୍କର ପାଦ ଚିହ୍ନ। ତ ଏପଟେ ପ୍ରାୟ ମାନେ କାଠ ପାଇଁ ବହୁତ ଅସୁବିଧା। ତ ସେମାନେ କ'ଣ କରନ୍ତି ନା ଗୋବରକୁ ଖରାରେ ଶୁଖାଇଥାନ୍ତି। ତାକୁ ବର୍ଷା ମାସରେ ଏହାକୁ ଜାଳେଣୀ ଆକାରରେ ବ୍ୟବହାର କରନ୍ତି। ଆଉ ଏଇ ଗୋବର ଦ୍ୱାରା ହିଁ ସେମାନେ ରୋଷେଇ କରନ୍ତି। ଏମିତି ଭାବରେ ସେଇ ରାଣୀ ଚଚରାର ଗ୍ରାମ ନିବାସୀମାନେ ଜୀବିକା ନିର୍ବାହ କରୁଛନ୍ତି। ଠିକ୍ ଅଛି, ଏପଟେ ଦେଖାଇବ ସବୁ କ'ଣ କ'ଣ ଅଛି। ଏଇଟା ହେଉଛି ଆମର ମକା ଚାଷ କଲା ପରେ ଯେଉଁ ନଡ଼ାକୁ ସେମାନେ ରଖନ୍ତି ଏବଂ ଏହାକୁ ସେମାନେ ଜାଳେଣୀ ଆକାରରେ ବ୍ୟବହାର କରନ୍ତି ରୋଷେଇ ପାଇଁ। ଏସବୁ କାମରେ ଆସିଥାଏ। କିନ୍ତୁ ଆମ ତେଲିଖଣ୍ଡି ବ୍ଲକରେ ସେପଟେ ସେମିତି କିଛି କରନ୍ତି ନାହିଁ। ସେପଟେ ବହୁତ ମାତ୍ରାରେ ଆମର କାଠର ବ୍ୟବସ୍ଥା ଅଛି, ସେଥିପାଇଁ ସେମାନେ ଏଗୁଡ଼ାକୁ ସେମାନେ ପ୍ରଚାର କରନ୍ତି ନାହିଁ। କିନ୍ତୁ ଏପଟେ ବହୁତ ମାତ୍ରାରେ ମାନେ କେତେ ଯତ୍ନର ସହିତ ସେମାନେ ରଖିଥାନ୍ତି। ଆଉ ବର୍ଷା ମାସରେ ସେମାନେ ଏହାକୁ କାଠ ଆକାରରେ ବ୍ୟବହାର କରି ସେମାନେ ରୋଷେଇ କରିଥାନ୍ତି। ଏଇଟା ହେଉଛି ସେଇ ଅମ୍ବିକା ଡାଲ କହିବେ। ଅମ୍ବିକା ଡାଲକୁ ମଧ୍ୟ ସେମାନେ ଜାଳେଣୀ ଆକାରରେ ବ୍ୟବହାର କରନ୍ତି। ଆଉ ସେପଟେ ଅଛି ଆମ ଘର ଯାକ ଅଛି, ଘର ଅଛି। ସେପଟେ ଦେଖିଲେ ଆମର ହଷ୍ଟେଲଟା ବାଳିକା ବିଦ୍ୟାଳୟ ଅଛି, ପ୍ରଥମରୁ ଅଷ୍ଟମ ଯାଏଁ ସେ ସ୍କୁଲଟା। ତ ଦେଖନ୍ତୁ ଏପଟେ ମଧ୍ୟ ରଖାଯାଇଛି। ସେମାନେ କ'ଣ କରନ୍ତି ନା ସେ ଯେଉଁ ମକା ନଡ଼ାରେ ସେମାନେ ଗୋବର ଲିପିକି ଶୁଖାଇଥାନ୍ତି ଏବଂ ଏହାକୁ ସେମାନେ କାଠ ଆକାରରେ ସେମାନେ ବର୍ଷା ସମୟରେ ବ୍ୟବହାର କରିଥାନ୍ତି। ବିଶେଷ କରି ଏହାକୁ ସେମାନେ ଯତ୍ନ ସହିତ ଖରାରେ ଶୁଖାଇଥାନ୍ତି ଏବଂ ବର୍ଷା ସମୟରେ ସେମାନେ କାଠ ଆକାରରେ ବ୍ୟବହାର କରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ପଥରଟା। ବହୁତ ଅଣସାରିଆ ଜାଗାରେ ଅଛି ପଥରଟା। ଆଉ ଯଦି ଏଠି ଆମର ବଜାର ହୁଏ ତାହେଲେ ଏଇ ପଥର ଉପରେ ହିଁ ସେମାନେ ନାଟ ପ୍ରଦର୍ଶନ କରନ୍ତି। ଆଉ ଏ ପଥର ଉପରେ ବସିକି ଲୋକମାନେ ଦର୍ଶକ ମାନେ ବସିକି ଦେଖନ୍ତି, ବହୁତ ମଜା ଲାଗେ। ଗତ ବର୍ଷ ମୁଁ ବି ଆସିଥିଲି। ଏ ବର୍ଷ ତ ବଜାରଟା ହେଇନାହିଁ, ଆସନ୍ତା ମାସ 9 ତାରିଖ ଅଛି। ଆପଣ ଯଦି ଦର୍ଶକ ବନ୍ଧୁ ଯଦି ପାଖ ଏରିଆରେ ଅଛନ୍ତି ତାହେଲେ ଆସନ୍ତୁ, ଦେଖନ୍ତୁ, ବହୁତ ମଜା କରିବେ ଆପଣ ବି। ଆଉ ଏଇଟା ହେଉଛି ଆମର ଗୁଡ଼ି ଘର, ମା ଠାକୁରାଣୀ ଘର। ଏଇଟା ଦେଖନ୍ତୁ ଗଛ ତଳେ ଅଛି। ଏଠି ମଧ୍ୟ ପୂଜା ପାଠ କରନ୍ତି ଲୋକମାନେ। ଏଇଟା ମଧ୍ୟ ମା ଠାକୁରାଣୀ ଘର, ପାଖରେ ଅଛି, ଦୁଇଟା ଲାଗିକି ଅଛି ଦେଖନ୍ତୁ। ଏପଟେ ବର ଗଛ ଅଛି। ତାପରେ ଭାଇମାନେ ଟିକେ ତମେ ଦେଖ, ହାଇ କର ଟିକେ। ହଁ ହାଇ କର ଭାଇ। ଓକେ ରମେଶ ଭାଇ ଟିକେ ହାତ ହଲେଇ ଦିଅ, ହାଇ କର ଟିକେ। ଆଉ ଏପଟେ ଗଲେ ଆମ ସାହି ଭିତରେ ଯାଇ। ଆଉ ଏପଟେ ହଷ୍ଟେଲଟା ବାଳିକା ବିଦ୍ୟାଳୟ ଅଛି, କନ୍ୟାଶ୍ରମଟା ଦେଖନ୍ତୁ ଦେଖାଉଛି। ତ ଏଇଟା ହେଉଛି ଗୋଟେ ଘର, ଭିତରେ ଠାକୁରାଣୀ ଅଛନ୍ତି। ଲୋକମାନେ କହିବା ଅନୁସାରେ, ମୁଁ ତ ଏଠି ନୂଆରେ ଆସିଛି। ଏ ଘର ଯେତେବେଳେ ମୁଁ ଗତ ବର୍ଷ ଆସିଥିଲି ସେତେବେଳେ ଏଇ ଘରଟା ନଥିଲା। ବିଶେଷ କରି ଏଇଟା ନୂଆରେ ତିଆରି ହେଇଛି। ଦେଖନ୍ତୁ ସେପଟେ ମନ୍ଦିର ଅଛି, ପଥର ମଧ୍ୟ ଅଛି। ଆଉ ସାଇଡରେ ଆମର ଭାଲିଆ ଗଛ ଯାକ ଅଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭିଡ଼ିଓଟା ସରିଯାଇଛି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ଭିଡ଼ିଓ ପାଇବା ପାଇଁ। ରହୁଛୁ, ଧନ୍ୟବାଦ।